ଯେତେବେଳେ ବାପା ପୁଅଟିଏ ଜନ୍ମ କରିଥାଏ, ପୁଅ ଯେତେବେଳେ ଯାହା ସୁନା ଗୁରୁମା କହିଲେ ଗୋଟେ ଡକ୍ଟର ହଉ ଇଞ୍ଜିନିୟର ହଉ ଚାରି କାନ୍ଥ ଭିତରେ ରହୁ ତାକୁ କିଛି ଚିହ୍ନି ନାହାନ୍ତି। କିନ୍ତୁ ଆଜି ଟୁଲୁମଣି ନା କହିଲେ ହୁଏତ ଚାରିଛକ ନିମାପଡ଼ା ଗୋପ କୋଣାର୍କ ନୂଆହାଟ କି ସନ୍ତୋଷ ଦାସ ନା କହିଲେ ହୁଏତ ଆଖପାଖ ଅଞ୍ଚଳ, କିନ୍ତୁ ଟ୍ରାକ୍ ଆଣ୍ଡ ଫିଲ୍ଡ ନା କହିଲେ ସାରା ଓଡ଼ିଶା ଜାଣୁଛି। ଯେହେତୁ ଭୁବନେଶ୍ୱର ମାଟିରେ ରାଜ୍ୟ ସ୍ତରରେ ଆପଣମାନେ ଖେଳିଛନ୍ତି, ଯାହା ରାନୀ ପ୍ରଧାନ ଆମ ବେଳୁ ଉଦାହରଣ ଅଛି। ଭୁଲ କହିଲେ କି? ରାନୀ ପ୍ରଧାନ ଜାଣିଛ ସବୁ? ତେଣୁ ସେ ଟ୍ରାକ୍ ଆଣ୍ଡ ଫିଲ୍ଡରୁ ସୃଷ୍ଟି ରାନୀ ପ୍ରଧାନ ଆଉ ଗୋଟେ ସୁରତ ପ୍ରଧାନ। ତେଣୁ ଆମେ ଆଶା ରଖିବୁ ଅନ୍ତତଃ ଆପଣମାନଙ୍କୁ ଯେଉଁମାନେ ସବୁ ଅଛନ୍ତି ନିଶ୍ଚିତ ଓଡ଼ିଶା ସ୍ତରରେ ନାଁ ରଖ। କିଛି ନହେଲେ ନିମାପଡ଼ା, ଗୋପ, କୋଣାର୍କ, ପୁରୀ, କଟକ, ଭୁବନେଶ୍ୱର ଆଖପାଖ ଯେତେ ଆମ ଜିଲ୍ଲା ଅଛି ସମସ୍ତେ ଚିହ୍ନନ୍ତୁ। ସିଜ୍ ରାନୀ ପ୍ରଧାନ, ହିଜ୍ ସୁରତ ପ୍ରଧାନ, ହିଜ୍ ଦିବାକର ମଲ୍ଲିକ, ହିଜ୍ ରାଜା ସ୍ୱାଇଁ, এটা ମନେ ରଖିବା ଦରକାର। ଯେହେତୁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ମୋତେ ଅଧ୍ୟକ୍ଷ ଭାବରେ ସେ ଜଏନ୍ କରିଛି, ମୁଁ ତାକୁ ଆଉ ଥରେ ଧନ୍ୟବାଦ ଦେବି। ତାକୁ ଆଉ ଥରେ ମୁଁ କହିଥିଲି ବାବା ଯାହା କରୁଛ କର ମୁଣ୍ଡ ଉପରକୁ ଥାଉ। କ'ଣ କହୁଛ? ଯାହା ବି କଲେ ମୁଣ୍ଡ ଉପରକୁ ରହିବ। କେବେ ଆମେ କାହା ପାଖରେ ଏମିତି ହବାନି। ଏମିତି କାହା ପାଖରେ ହବା? ଗୁରୁଙ୍କ ପାଖରେ ହବା, ବାପାଙ୍କ ପାଖରେ ହବା, ଗୁରୁଜନଙ୍କ ପାଖରେ ହବା, ବୟସ୍କଙ୍କ ପାଖରେ ହବା। କିନ୍ତୁ ପଢ଼ାରେ ଏମିତି ରଖିବା। ସାର୍ ପଚାରିବେ ଆମର ରାଜଧାନୀ କିଏ? ଭୁବନେଶ୍ୱର। ଏମିତି କିନ୍ତୁ ପଚାରିବ ଆମ କଲେଜ ପଚାରିବ ଆମ ରାଜ୍ୟ ରାଜଧାନୀ କିଏ? କେମିତି କହିବା? ଆମର ଶିକ୍ଷା ମନ୍ତ୍ରୀ କିଏ? କେମିତି କହିବା? କି ଜାଣିଛ ଶିକ୍ଷା ମନ୍ତ୍ରୀ କିଏ? କି ଜାଣିଛ? +2 +3 ଶିକ୍ଷା ମନ୍ତ୍ରୀ ନାଁ ପଚାରିଲେ କିଏ କହିବ? କୋଉ ନାଁ କୁହ? ଛିଡ଼ା ହେଇଥିବ କେମିତି କହିବ? ମୁଣ୍ଡ ତଳକୁ ଲଗି। ତେଣୁ ପଢ଼ାରେ ମୁଣ୍ଡ ତଳକୁ ହବନି। ଅଲଗା ବେଳେ ମୁଣ୍ଡ ତଳକୁ ହେଇପାରେ, ପଢ଼ାରେ ମୁଣ୍ଡ ତଳକୁ ହବନି। ଯାହା ହଉ ସ୍ୱଳ୍ପ ସମୟ ଖରାପ ହେଉଛି ଆଉ ଯେଉଁ ଆମର ଅତିଥିମାନେ ବସିଛନ୍ତି କାହା ମନରେ ଗୋଟେ ହସ ନାହିଁ, ଏଥିପାଇଁ ଗରମରୁ ହସ ନାହିଁ। ସମସ୍ତ ମୁହଁ ଶୁଖିଗଲାଣି। ତେଣୁ ସଭା ଶାନ୍ତ କରିବା। ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ଦିବ୍ୟଜ୍ୟୋତି ନର୍ସିଂର ଜ୍ୟୋତି ମ୍ୟାଡ଼ାମ, ଧନ୍ୟବାଦ ଦେବି ଅଞ୍ଜଳି ମ୍ୟାଡ଼ାମ, ଧନ୍ୟବାଦ ଦେବି ଜଗନ୍ନାଥ ସାର୍ଙ୍କୁ, ଧନ୍ୟବାଦ ଦେବି ଦିବାକର ବେହେରା ସାର୍ଙ୍କୁ, ଧନ୍ୟବାଦ ଦେବି ଆମର ପ୍ରିୟ ସୁନା ଗୁରୁମାଙ୍କୁ, ଧନ୍ୟବାଦ ଦେବି ଟୁଲୁ